ପାଣି ପାଇଁ ସଂଘର୍ଷ, ଝିପି ଝିପି ବର୍ଷାରେ ପାଣି ପାଇଁ ମାଇଲ ମାଇଲ ଯାତ୍ରା, ଜମି ହୁଡ଼ା ପାଣିରେ ବର୍ଷ ବର୍ଷ ଧରି ମେଣ୍ଟୁଛି ଶୋଷ। ଦୁର୍ଗମ ଇଲାକାରେ ବସୁଧା ଯୋଜନା ପାଲଟିଛି ପ୍ରହସନ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଳ ପଞ୍ଚାୟତର ଦୁର୍ଗମ ଗାଁ ପଣ୍ଡରୀପାଣି। ଉପରେ ବର୍ଷା ଆଉ ହାତରେ ଛତା ଏବଂ କାନ୍ଧରେ ଗରା ମାଠିଆ ଧରି ମହିଳାମାନେ ଜମି ହୁଡ଼ାକୁ ଚାଲୁଛନ୍ତି ପାଣି ପାଇଁ। ଭଙ୍ଗା ହିଡ଼ରେ ବର୍ଷା ପାଣିରେ ଅତି ବିପଦସଂକୁଳ ଅବସ୍ଥାରେ ଯାଉଛନ୍ତି। ସେଠାରେ ଏକ ଛୋଟିଆ ଗାତ ଖୋଳି ଘଣ୍ଟା ଘଣ୍ଟା ଧରି ଗୋଳିଆ ପାଣିକୁ ସଫା କରୁଛନ୍ତି। ପଣ୍ଡରୀପାଣି ଗାଁରେ ପାଣି ସମସ୍ୟା ବର୍ଷ ବର୍ଷର। ଆମର ଗାଁକୁ ପେନ୍ ଅସୁବିଧା ହେ, ମୁଡ଼ା ଗୋଟେ ଖାଲ ଗୋଟେ ପଡ଼ିକରି ବୁଲା ପେନ୍କେ ନେଇ ଖୁ। ସରକାର ଯେ ଭୋଟ୍ ମଙ୍ଗା ବେଲେ ଘର ଘରେ ଆସି ଆର ଏମିତି ବେଲେ କେନ୍ତା ଦେଖିନି ପାର୍ବାର, କେନ୍ତା ଛତା ଉଡ଼ି ଉଡ଼ି ଏମିତି ପେନ୍ ଝିପ୍ ଝିପ୍ ମାରୁଛେ, ବୋଲା ପେନ୍ କିନି ନି ଖୁ। ଏଟା ବନେ ହେକେ ଲାଗି ଖାଲ ପଡ଼ୁଛୁ, ଖାଲର ପେନ୍ କିଣୁଛୁ, ପେନ୍ ମାରୁଛି ବି ନେଉଛୁ, ବୋଲା ପେନ୍ କି ବି ନେଇ କରି ଖାନା ଖାଉଛୁ। ମାତ୍ର ସେ ରୋଡ଼ ଫୋଡ଼ ସବୁଟା ଯୋଗାଲା ଅଛି, ସରକାର ଆମକୁ କିଛିଟା ସୁବିଧା ନି କରିଦେବା, ପେମେଣ୍ଟ ସୁବିଧା ବି ନି କରିଦେବା, ରୋଡ଼ ରାସ୍ତା ସୁବିଧା ବି ନି କରିଦେବା। ଆମେ ଖାଲେ ନାଲେ ହିଟି ହୁଟା କର୍ମି ବି ସେ ପେନ୍ କିନି କରି ଖାଉଛୁ। ପଣ୍ଡରୀପାଣି ଗାଁ ନିକଟରେ ବସୁଧା ଯୋଜନାର ଓଭର ହ୍ୟାଡ୍ ଟ୍ୟାଙ୍କ ମଧ୍ୟ ବସିଛି, ଆଉ ଗାଁକୁ ପାଇପ ମଧ୍ୟ ପହଞ୍ଚିଛି। ଘର ସମ୍ମୁଖରେ ଷ୍ଟାଣ୍ଡ ପୋଷ୍ଟ ବି ଲାଗିଛି, ହେଲେ ପାଣି ଆସୁନି। କେଉଁଠି ପାଇପ ଭଙ୍ଗା ଅବସ୍ଥାରେ ତ ଆଉ କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ପଡ଼ିଛି। ଗାଁରେ ଥିବା ନଳକୂଅରୁ ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ତାକୁ ବି ଲୋକେ ବ୍ୟବହାର କରିପାରୁନାହାନ୍ତି। ଆମର ଓଭର ଟାଙ୍କି କରାଯାଇଛି ଏବଂ ସେଠି ଗୋଟେ ପର୍କୁଲେସନ୍ ୱେଲ୍ ବି ହେଇଛି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠି ଥ୍ରୀ ଫେଜ୍ ଲାଇନ୍ ଷ୍ଟାଣ୍ଡ କରୁନି ଏବଂ ତା'ର କାମ ବି ସରିଯାଇଛି। ଦୁଇଟା ଫେଜ୍ ରହୁଛି, ଟିକିଏ ଲୋ ଭୋଲ୍ଟେଜ୍ ବି ରହୁଛି। ଥ୍ରୀ ଫେଜ୍ ଯଦିଓ ରହୁଛି, ଟିକିଏ ଲୋ ଭୋଲ୍ଟେଜ୍ ରହୁଛି। ଆମେ ଇଲେକ୍ଟ୍ରିକାଲ୍ ଡିଭିଜନ୍ ସହିତ, ଇଲେକ୍ଟ୍ରିକାଲ୍ ସେକ୍ସନ୍ ସହିତ କଣ୍ଟାକ୍ଟରେ ଅଛୁ। ସେମାନେ କହିଛନ୍ତି ଏଇ ଗଛ ଫଛ ଟିକିଏ ବର୍ଷା ଦିନ ଯୋଗୁଁ ଗଛ ଫଛ କ'ଣ ଲାଗୁଛି, ସେହି ହିସାବରେ ଟିକିଏ ଲୋ ଭୋଲ୍ଟେଜ୍ ରହୁଛି। ଏବେ ସେମାନେ କାମରେ ବି ଲାଗିଛନ୍ତି, ଦୁଇ ଚାରି ଦିନ ଭିତରେ ଲାଇନ୍ ଯଦି କ୍ଲିୟର୍ ହେଇଗଲା ତାହେଲେ ଆମେ ଟ୍ରାଏଲ୍ ରନ୍ କରିବୁ। ନୂଆପଡ଼ାର ଏହି ଦୃଶ୍ୟକୁ ଦେଖିଲେ ପ୍ରଶ୍ନ ଉଠିବା ସ୍ୱାଭାବିକ, କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ମାଆକୁ ସମ୍ମାନ ନାରା? ଦୁର୍ଗମରେ ପାଣି ସମସ୍ୟାର ସମାଧାନ କେବେ କରିବେ ସରକାର? ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।